ପାଟପୁର ଗାଁରେ ମା ଗ୍ରାମଦେବୀ ଓ ଶ୍ରୀ ଠାକୁରାଣୀଙ୍କ ନବନିର୍ମିତ ମନ୍ଦିର ଦ୍ୱୟର ପ୍ରତିଷ୍ଠା ଉତ୍ସବ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ପାଟପୁରଠାରେ ମା ଗ୍ରାମଦେବୀ ଓ ଶ୍ରୀ ଠାକୁରାଣୀଙ୍କ ନବନିର୍ମିତ ମନ୍ଦିର ଦ୍ୱୟର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ପଣ୍ଡିତ ସୁଦର୍ଶନ ତ୍ରିପାଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ବୈଷ୍ଣବ ଶ୍ରୀ ମହନ୍ତ ଦେବାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦୀକ୍ଷା ଗ୍ରହଣ, ଅଙ୍କୁରାରୋପଣ, ନାମଯଜ୍ଞାଧିବେଶ, ଜଳଯାତ୍ରା, ବନଯାଗ, ମଣ୍ଡଳ ବିନ୍ୟାସ, ନାମଯଜ୍ଞାରମ୍ଭ, ଶାଲା ପ୍ରବେଶ, କର୍ମାରମ୍ଭ, ସୂର୍ଯ୍ୟପୂଜା, ଶାଲା ପୂଜା, ଘୃତଯଜ୍ଞ, ଦେବତା ଅଧିବାସ, ପ୍ରାଣ ପ୍ରତିଷ୍ଠା, ନଗର ଭ୍ରମଣ ସାଙ୍ଗକୁ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଯୋଗ ଦେଇ ମା'ଙ୍କ ଦର୍ଶନ ସହ କୃପା ଲାଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବ୍ଲକ ସଭାପତି ଶିବରାମ ପ୍ରଧାନ, ଯୁବ ଛାତ୍ର ସଭାପତି ସଞ୍ଜୟ କୁମାର ସ୍ୱାଇଁ, ମନୋଜ ସ୍ୱାଇଁ, ଜଗନ୍ନାଥ ଗୌଡ଼, କାହ୍ନା ପାଢ଼ୀ ପ୍ରମୁଖ ଯୋଗ ଦେଇ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ। ପରନ୍ତୁ ଆମ ରାଜ୍ୟରେ ରୀତିନୀତି ଅନୁଯାୟୀ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଗାଁରେ ମନ୍ଦିର ପ୍ରତିଷ୍ଠା ଚାଲିଛି, ଯୋଉଟାକି ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଅଧିକ ମନ୍ଦିର ପ୍ରତିଷ୍ଠା ଚାଲିଛି, ଅଧିକ ମନ୍ଦିର ପ୍ରତିଷ୍ଠା ଚାଲିଛି। ଆଜି ହିଞ୍ଜିଳିରେ ଗୋଟେ ଆମର ପଞ୍ଚ ବଣିଆରେ ଗୋଟେ ମନ୍ଦିର ପ୍ରତିଷ୍ଠା ଥିଲା, ସେଇଠି ଆଟେଣ୍ଡ କଲୁ। ଆଉ ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଧୋବାଡ଼ି ପାଟପୁରରେ ମା ଗ୍ରାମ ଦେବତୀଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି। ଆମ ନିମନ୍ତ୍ରଣ ଥିଲା, ନିମନ୍ତ୍ରଣ ରକ୍ଷା କରି ପ୍ରଭୁଙ୍କର ମାଙ୍କର ଦର୍ଶନ କରିବା ପାଇଁ ଆମେ ଆଜି ଏ ଗାଁକୁ ଆସିଛୁ।